ଗ୍ୟାସ୍ ଲୋକଙ୍କୁ ଦିଆହେଉଛି। ଏ ଲୋକ ଟିକେ ହଡ଼ବଡ଼ ହେଇଯାନ୍ତି। ଗ୍ୟାସ୍ ଅଛି ଆମର ଯେମିତି ନର୍ମାଲି ନେବା କଥା ସେ ନେଲେ କିଛି ଅସୁବିଧା ନାହିଁ। 50-60 ଜଣ ନେବା କଥା ଲୋକ କିନ୍ତୁ ଭୟରେ ପଳେଇ ଆସୁଛନ୍ତି। ମାନେ 150 ଭଳିଆ ଲୋକ ପଳେଇ ଆସୁଛନ୍ତି। ଆଉ ତାପରେ ଯେଉଁମାନେ ଏଇ ନ୍ୟୁଜ୍ ହାଇଲାଇଟ୍ ତମର ତ ବୁକିଂ ନଉନାହିଁ। ତମର ଯୋଉ କଷ୍ଟମର କେୟାର କୁ କଲ୍ କରିକି ଯୋଉ ମୋବାଇଲରେ ଆଗେ କଲ୍ କରୁଥିଲେ ଆଜ୍ଞା ସେ କଲ୍ ତ ନଉନାହିଁ ନା। ନାଇଁ ନଉଛି ନା ନଉନି କେମିତି? ଆଉ ନା ଇଏ ବୁକିଂ ଯେଉଁମାନେ ନଉନାହାନ୍ତି ସେମାନଙ୍କୁ ମାନେ ଯାହାର ଗ୍ୟାସ୍ ନେଇନ୍ତି ଏ ମାସରେ ତାଙ୍କର ଆଉ ବୁକିଂ ନେବନି ନା। ଯେଉଁମାନେ ଏ ମାସରେ ନେଇନ୍ତି ତାଙ୍କର କ'ଣ ବୁକିଂ ନେବନି? କରିଦେଲା 25 ଦିନିଆ କରିଦେଲା। ଲୋକ ପାଇନାହାନ୍ତି ସେମାନଙ୍କର ବୁକିଂ ହଉନାହିଁ। ଲୋକ ନା ଆମର ଲୋକ ପାଇଛନ୍ତି। ଆମ ଲୋକ ଆସିକି କାଲି ପଚାରିବେ ଦେଖିବେ। ଆଜି ସମସ୍ତେ ପାଇଲେ। ଆରେ ବୁକିଂ ହଉନି ମାନେ ବୁକିଂ ହଉନି ନୁହଁ। ବୁକିଂ ଯେତେବେଳେ ନ ହଉଛି ତାଙ୍କୁ ଦିଆଯିବନି ନା। ଆମର ତ ଆମ ଯେଉଁ ସାଲିଆ ସେଇ ଲୋକ ଯେଉଁମାନେ ଯେତିକି ଅଛନ୍ତି କଷ୍ଟମର ସେମାନେ ସମସ୍ତଙ୍କର ମାନେ ନେଉଛନ୍ତି ଠିକ୍ କିଛି ଅସୁବିଧା ନାହିଁ। ତାଙ୍କର ବୁକିଂ ବି ହେଉଛି ସେ ନେଉଛନ୍ତି। କିନ୍ତୁ 25 ଦିନିଆ ଯେଉଁ କରିଦେଲା ଲୋକ ନେଇଛନ୍ତି ମାନେ ମାସେ ଏଇ ମାସରେ ଗ୍ୟାସ୍ ନେଇଛନ୍ତି ସେ ପୁଣି ଆଉ ଥରେ ଟ୍ରାଏ କରନ୍ତୁ ନେବା ପାଇଁ ଏଇ ଯେଉଁ ଭୟରେ। ଆଉ ସେଠି ଯେଉଁ ଟ୍ରାଏ କରନ୍ତୁ ତାଙ୍କର ବୁକିଂ ନେଉନି ସେଥିପାଇଁ ନେଇପାରୁନାହାନ୍ତି ସେମାନେ। ନାଇଁ ଆଜି ଘରେ ଘରେ ଏଇ ସେକେଣ୍ଡରେ ବି ଯିବି ଘରେ ଘରେ ଦେବି। ଏଇ ଯେଉଁ ଲୋକ ଏଠି ବହୁତ ଠିଆ ହେଇଥିଲେ ବୋଲି ଆସିକି ଆମେ ଏଇଠି ଦେଇଦେଉଛୁ। ଆମର ବୁକିଂ ହଉନି। ମୋ ନା ବିଷ୍ଣୁପ୍ରିୟା ନାୟକ ଆଦିବାସୀ ଗାଁ। ଆମର ବୁକିଂ ହଉନି କିନ୍ତୁ ନଉଛୁ ଆମେ ଗ୍ୟାସ ମାଗିଲେ ଦଉଛନ୍ତି ଖାତା ଦେଖିକିରି। ଆମର ଏବେ 1.5 ମାସ 2 ମାସ ହେଲା ନେଇନି କହିଲେ ହବ। ଆସିଲେ ଲାଇନ୍ 3ଟା ରାତିରୁ ପାଇଲୁନୁ ପଳଉଛୁ। ହଁ ଏଇଠି ଆଗ ସେ ବଲ୍ ପଡ଼ିଆ ଦଉଥିଲେ ଏବେ ଏଇଠି ଦଉଛନ୍ତି। ଆଉ ନା ଧାରଣାରେ କାହିଁ ବସିବୁ ଆମେ ଲାଇନରେ। ଗ୍ୟାସ୍ ଜିତେନ୍ଦ୍ର କୁମାର ପ୍ରଧାନ ଗ୍ୟାସ୍ ପାଇଁ ଆସିଥିଲି। ଗ୍ୟାସ୍ ଆମର ଏଠି ରେଗୁଲାର ପ୍ରାୟ 50 ଖଣ୍ଡେ ଯାଏ ସିଲିଣ୍ଡର। କିନ୍ତୁ ଏ କ୍ରାଇସିସ୍ ପାଇଁ ଲୋକଙ୍କ ମନ ଭିତରେ ଗୋଟେ ଛାନିଆ ହେଇଯାଇଛି। ଆଜି ପ୍ରାୟ 200 ଲୋକ ଲାଇନରେ ଥିଲେ। ତେଣୁ ମୁଁ 200 ଲୋକଙ୍କୁ ଦେଖିକି ମୁଁ ଆଉ ଲାଇନରେ ଠିଆ ହେଲିନି। ତାଙ୍କଠୁ ବୁଝିକି ଗଲି କହିଲେ କାଲି ଆସିକି ନେଇଯିବେ। ରେଗୁଲାରଲି ପ୍ରାୟ 40-50 ସିଲିଣ୍ଡର ଏଠି ଡେଲିଭରି ହୁଏ। କିନ୍ତୁ ଏବେ ଆଜି 78 ସିଲିଣ୍ଡର ଡେଲିଭରି ହେଇଛି ଫୁଲ୍ ଲୋଡ୍। ଆଜି ଆଉ ପାଇପାରିଲେନି କାଲିକି ଦେବେ ବୋଲି କହିଛନ୍ତି। ଅସୁବିଧା ହେଉଛି ଫେରିକି ଗଲି ମାନେ ତ ଅସୁବିଧା ନା। ମାନେ ଗ୍ୟାସ୍ ଟେ ପାଇପାରିଲେନି ଆଜି ପାଇବା କଥା କାଲି ପାଇବି। ଆଜ୍ଞା ଥ୍ୟାଙ୍କ ୟୁ।